ଠାକୁରାଣୀ ଯାତ୍ରା କମିଟି ମ୍ୟାନେଜର ପକ୍ଷରୁ 2,31,000 ଟଙ୍କା ମନ୍ଦିରକୁ ସହଯୋଗ ପ୍ରଦାନ। ଛତ୍ରପୁରର ଅଧିଷ୍ଠାତ୍ରୀ ଦେବୀ ମା ରାମାୟଣ ମା ଠାକୁରାଣୀଙ୍କ ଆଗାମୀ ନବରାତ୍ରି ପୂଜା ପାଳନ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ମନ୍ଦିର ପରିଚାଳନା କମିଟିର ସଭାପତି ଭି ତ୍ରିନାଥ ରାଓଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ନବରାତ୍ରି ପୂଜା ନୀତିନିୟମ ଅନୁସାରେ ଚଳିତ ବର୍ଷ ଧୁମଧାମରେ ପାଳନ କରିବା ନିମନ୍ତେ ଆଲୋଚନା କରାଯିବା ସହିତ ସମସ୍ତଙ୍କ ସହଯୋଗ କାମନା କରାଯାଇଛି। ଏହା ସହିତ ଚଳିତ ମେ 27ରୁ ଏକ ମାସ ବ୍ୟାପୀ ମାଙ୍କ ଠାକୁରାଣୀଙ୍କ ଯାତ୍ରା ବଡ଼ ଆଡମ୍ବର ସହକାରେ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଥିବାରୁ ଯାତ୍ରା ପରିଚାଳନା କମିଟିର manager CH Dayananda Reddy, assistant manager M Samarendra Senapati ଓ କୋଷାଧ୍ୟକ୍ଷ ପି ରାଜୁଙ୍କ ସମେତ ସମସ୍ତ ସଦସ୍ୟମାନଙ୍କୁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଯାତ୍ରା କମିଟିର ମ୍ୟାନେଜର ସିଏଚ୍ ଦୟାନନ୍ଦ ରେଡ୍ଡି ଚଳିତ ବର୍ଷ ଠାକୁରାଣୀ ଯାତ୍ରାର ଦାୟିତ୍ୱ ନେଇ ସୁରୁଖୁରୁରେ ଯାତ୍ରା ସମାପନ ହୋଇଥିବାରୁ ମନ୍ଦିର ପରିଚାଳନା କମିଟି ସମସ୍ତ ଜନସାଧାରଣ, ଗଣମାଧ୍ୟମର ପ୍ରତିନିଧି, ପୋଲିସ ଓ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ମାଙ୍କ ଆଶୀର୍ବାଦ ଯୋଗୁଁ ଯାତ୍ରା ଶାନ୍ତିଶୃଙ୍ଖଳା ଭାବେ ସମାପନ ହୋଇଛି। ଏହି ଅବସରରେ ଯାତ୍ରାରେ ଆଦାୟ କରାଯାଇଥିବା ଅର୍ଥ ସଠିକ୍ ଭାବେ ପରିଚାଳନା କରାଯାଇ 2,31,000 ଟଙ୍କା ବଳକା କରାଯାଇଛି। ସେହି ବଳକା ଅର୍ଥ ରାଶିକୁ ମ୍ୟାନେଜର ସିଏସ୍ ଦୟାନନ୍ଦ ରେଡ୍ଡି ମନ୍ଦିର ପରିଚାଳନା କମିଟି ସଭାପତି ଓ ସମ୍ପାଦକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଏହି ଅର୍ଥ ରାଶିକୁ ପ୍ରଦାନ କରିଛନ୍ତି। ଏହା ସହିତ ନୀଳକଣ୍ଠେଶ୍ୱର ମନ୍ଦିର କମିଟିକୁ ମଧ୍ୟ ମ୍ୟାନେଜର ଶ୍ରୀ ରେଡ୍ଡି 11,001 ଟଙ୍କା କାଉନସିଲର ତଥା କମିଟିର ବରିଷ୍ଠ ସଦସ୍ୟ କେ ରମେଶଙ୍କୁ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟିର ସଭାପତିଙ୍କ ସମେତ ସମ୍ପାଦକ B Srinivas, N Prabhakar Rao, S Dalaiah Reddy, Rabindra Kumar Sahu, CH Purna Kumar, K Chandrasekhar Reddy, Kuni ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ମା ରାମାୟଣ ମା ଠାକୁରାଣୀ ଯାତ୍ରା ସଠିକ୍ ଭାବେ ପରିଚାଳନା କରି ସମାପନ ପରେ ଆଦାୟ ହୋଇଥିବା ଅର୍ଥରୁ ବଳକା କରି 2,31,000 ଟଙ୍କା ମନ୍ଦିର ପରିଚାଳନା କମିଟି ହସ୍ତାନ୍ତର କରିଥିବା ଭାବେ ସିଏଚ୍ ଦୟାନନ୍ଦ ରେଡ୍ଡି ଦ୍ୱିତୀୟ ମ୍ୟାନେଜର ଭାବେ ଅଧିକ ଅର୍ଥରାଶି ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ଗତ 10 ବର୍ଷ ତଳେ ଜି ପାର୍ସା ରେଡ୍ଡି ମ୍ୟାନେଜର ଦାୟିତ୍ୱ ସହିତ 1 ଲକ୍ଷରୁ ଅଧିକ ଟଙ୍କା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ମନ୍ଥନ ଲାଇଭ୍।